ଆମର ଆଜକୁ 4 ଦିନ ହେଇଗଲା ଆମେ ତାଲା ଦେଇଛୁ। ଆଜି ଆମକୁ ସବ୍ କଲେକ୍ଟର ଡାକିଥିଲେ, ଆମେ ସବ୍ କଲେକ୍ଟର ସାମ୍ନାରେ ଆମେ ସମସ୍ତେ ଚାଷୀମାନେ ସମସ୍ତେ ଯାଇଥିଲୁ ବି ହଁ। ତ ଆମେ କହିଲୁ ଯେ ସେମାନେ ତାଲା ଖୋଲିବା ଲାଗି କହିଲେ, ଆମେ ତାଲା ନେଇ ଖୋଲୁ, ପହିଲେ ଆମର ଧାନ ଉଠବା, ତାପରେ ଆମେ ତାଲା ଖୋଲମୁ। ତ ସେମାନେ କହିଲେ ଆମର ଟାର୍ଗେଟ ନିଆ ଆସିଲେ ଯେତିକି ଟାର୍ଗେଟ ହେଇଯାଇଛେ, ବାକି ଟାର୍ଗେଟ ଆସିଲେ ଯାଇକିରି ବୋଲେ ଆମେ କହିଲୁ ଯେ ଠିକ୍ ଅଛି। ତ ଯଦି ଟାର୍ଗେଟ ନିଆସି ଆମର ଧାନ ତକ ତୁମେ ଯେନ୍ RMC ଘିନୁଛେ, RMC ଥ୍ରୁରୁ ଆମର ଧାନ ତକ ଆମର ଉଠେଇ ଆମେ ଆଣିକି ଗଦେଇ ଦେଉଛୁଁ, ଆମକୁ ମଣ୍ଡିରେ ଆମକୁ ପ୍ରବେଶପତ୍ର ଦେଇକିରି ଆମର ଧାନ ତକ ସେମାନେ ଓଜନ କରି ରଖିଦେଉ। ଯେବେ ଯେନ୍ ଚାଷୀର ଟାଇମ୍ ଆସ୍ବା, ତାଙ୍କର ପାଖେ ତ ସବୁ ଅଛେ, ଯୁଗା ଅଛନ୍, ସବୁ ଅଛନ୍, ତିର୍ପାଲ ଅଛେ, ସବୁ ଅଛେ। ତ ଯେନ୍ ଚାଷୀର ଯେନ୍ ଦିନ ଟାଇମ୍ ଆସ୍ବା ତାକେ ଡାକିଦେବେ, ସେ ତାର ଧାନ ସେ ବିକ୍ବା।